ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 15 ଦିନରେ 13 ଥର ତୈଳ ଦରରେ ବୃଦ୍ଧି। ଉଭୟ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି। 15 ଦିନରେ 13 ଥର ବଢ଼ିଲାଣି ତୈଳ ଦର। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 80 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 111.64 ପଇସା ପହଞ୍ଚିଥିବା ବେଳେ ଡିଜେଲ ଲିଟର 101.49 ପଇସା ହୋଇଛି। ଏପଟେ ଦେଶରେ ଲଗାତାର ତୈଳ ବୃଦ୍ଧି ସତ୍ତ୍ୱେ ଅନ୍ୟ ଦେଶ ତୁଳନାରେ ଭାରତର ତୈଳ ଦର ବୃଦ୍ଧିର ପରିମାଣ କମ୍ ବୋଲି ଲୋକସଭାର ବିବୃତ୍ତି ରଖିଛନ୍ତି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ତୈଳ ଦର ବୃଦ୍ଧି ହାର 10 ଭାଗରୁ ଭାଗେ। ଏପ୍ରିଲ 2021ରୁ ମାର୍ଚ୍ଚ 2022 ମଧ୍ୟରେ ଆମେରିକାରେ 51%, କାନାଡ଼ାରେ 52%, ଜର୍ମାନୀ ଓ ୟୁକେର 55% ଦର ବୃଦ୍ଧି ଘଟିଛି, କିନ୍ତୁ ଭାରତରେ ମାତ୍ର 5% ଦର ବୃଦ୍ଧି ହୋଇଥିବା ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ନେତା ମନ୍ତ୍ରୀଙ୍କ ଏ ବୟାନ ଭିତରେ କିନ୍ତୁ ପେଟ୍ରୋଲରେ ନିଆଁ ପୋଡ଼ିଯାଉଛି ପକେଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।